ରାଜ୍ୟରେ ଉନ୍ନତମାନର ଶିକ୍ଷା ନେଇ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି କିଛି ଅଲଗା। ଏମିତି ଅନେକ ସ୍କୁଲ ଅଛି ଯେଉଁଠି ଜଣେ ମାତ୍ର ଶିକ୍ଷକରେ ଚାଲିଛି ପାଠପଢ଼ା, ଆଉ କେଉଁଠି ଜଣେ କି ଦୁଇ ଜଣରେ ପିଲାଙ୍କ ଭବିଷ୍ୟତ ଗଢ଼ା ଚାଲିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ 36ଟି ହାଇସ୍କୁଲ ରହିଛି, ସେଥିମଧ୍ୟରୁ 19ଟି ସରକାରୀ ହାଇସ୍କୁଲ, 17ଟି ଅନୁଦାନପ୍ରାପ୍ତ ହାଇସ୍କୁଲ ରହିଛି। ବ୍ଲକରେ ପ୍ରଥମରୁ ଦଶମ ଶ୍ରେଣୀରେ ମୋଟ 16,224 ଜଣ ଛାତ୍ରଛାତ୍ରୀ ଥିବାବେଳେ 712 ଜଣ ଶିକ୍ଷକ ଶିକ୍ଷୟତ୍ରୀ ସେମାନଙ୍କ ପାଠପଢ଼ା ଦାୟିତ୍ୱରେ ଅଛନ୍ତି। ସେଥିରୁ ହାଇସ୍କୁଲରେ 8,000 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ସେପରି ବ୍ଲକରେ ଥିବା ହାଇସ୍କୁଲଗୁଡ଼ିକରେ 93 ଜଣ ଶିକ୍ଷକ ଶିକ୍ଷୟତ୍ରୀ ଥିବାବେଳେ 80% ହାଇସ୍କୁଲରେ ଇଂରେଜୀ, ଗଣିତ, ବିଜ୍ଞାନ, ହିନ୍ଦୀ, ସଂସ୍କୃତ ଆଦି ବିଷୟରେ ଶିକ୍ଷକ ନଥିବା ସରକାରୀ ତଥ୍ୟରୁ ଜଣାପଡ଼ିଛି। କରୋନା ମହାମାରୀ ଯୋଗୁଁ ଆମେ ଅନଲାଇନ୍ କ୍ଲାସ୍ କରୁଥିଲୁ। କରୋନା ମହାମାରୀ ସରିଲା ପରେ ଆମର କ୍ଲାସ୍ କରିବାର ଅସୁବିଧା ହେଉଛି, କାହିଁକି ନା ଆମ ସ୍କୁଲରେ କମ୍ ସମୟ ଭିତରେ କ୍ଲାସ୍ ହେଉଛି, 10:30-1:30 ପର୍ଯ୍ୟନ୍ତ। ସେଥିରେ ଶିକ୍ଷକ କମ୍ ଥିବାରୁ ଆମକୁ ପାଠପଢ଼ାରେ ବହୁତ କ୍ଷତି ହେଉଛି। ଆମର ଆଗରୁ ଅନଲାଇନ୍ କ୍ଲାସ୍ ଚାଲିଥିଲା, ତ ଏବେ ଆମର ସ୍କୁଲ ଖୋଲିଗଲାଣି। ଆମର ହିଷ୍ଟ୍ରି, MIL, ଇଂଲିଶ ଆଉ ଗ୍ରାମାର ପଢ଼ିବା ପାଇଁ ସୁବିଧା ହେଉଛି, ତ ଆମେ ଚାହୁଁଛୁ କି ଟିଚର ଆସନ୍ତୁ, କାରଣ ଆମର ଆଗରେ ବୋର୍ଡ଼ ପରୀକ୍ଷା ଅଛି ନା, ତେଣୁ ଆମର ପଢ଼ିବାର ସୁବିଧା ହେଉଛି। ସେ ସ୍କୁଲ ଯେଉଁ ଦଶମ ପାଠ ପଢ଼ୁଛୁ ହେଲେ ମାଷ୍ଟର କମ୍ ଅଛନ୍ତି, ତାପରେ ବି ପାଠ ଆମେ ଟିଉସନ୍ ଦେଇପାରୁନୁ। ଯଦି ଆଉ 2-3 ଜଣ କି ଅଧିକା ଟିକେ ମାଷ୍ଟର ହେବେ ହେଲେ ଆମ ଝିଅ ଭଲ ପାଠ ପଢ଼ିପାରିବ। ଟିକେ ନଜର ପକାନ୍ତୁ ବ୍ଲକରେ ଥିବା ସ୍କୁଲରେ କେତେ ଜଣ ଲେଖାଏଁ ଶିକ୍ଷକ ଶିକ୍ଷୟତ୍ରୀ ଅଛନ୍ତି। କଙ୍କରାଇ ସରକାରୀ ହାଇସ୍କୁଲରେ 106 ଜଣ ଛାତ୍ରଛାତ୍ରୀଙ୍କୁ ଜଣେ ଶିକ୍ଷକ, ନିଶା ସରକାରୀ ହାଇସ୍କୁଲରେ 281 ଜଣ ଛାତ୍ରଛାତ୍ରୀଙ୍କୁ 2 ଜଣ ଶିକ୍ଷକ, ପୋଡ଼ାପଡ଼ା ସରକାରୀ ହାଇସ୍କୁଲରେ 246 ଜଣ ଛାତ୍ରଛାତ୍ରୀଙ୍କୁ ମାତ୍ର 4 ଜଣ ଶିକ୍ଷକ ଅଛନ୍ତି। ସେପରି ପାଟକୁମୁଣ୍ଡା ସରକାରୀ ହାଇସ୍କୁଲରେ 233 ଜଣ ଛାତ୍ରଛାତ୍ରୀଙ୍କୁ 3 ଜଣ ଶିକ୍ଷକ, ଗଣ୍ଡମଣ୍ଡଳ ସରକାରୀ ହାଇସ୍କୁଲରେ 314 ଜଣ ଛାତ୍ରଛାତ୍ରୀଙ୍କୁ 3 ଜଣ ଶିକ୍ଷକ ଅଛନ୍ତି। ଏମିତି ନାହିଁ ନାହିଁରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ଚଳିତ ବର୍ଷ ରାଜ୍ୟ ସରକାର 20 ହାଇସ୍କୁଲକୁ ସ୍ମାର୍ଟ ସ୍କୁଲ ଯୋଜନାରେ ସାମିଲ କରି ଏହାର ଭିତ୍ତିଭୂମି ସଜାଡ଼ିବାକୁ 40 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ପିଲାଙ୍କ ପାଠପଢ଼ା କଥା କାହାରି ଚିନ୍ତା ନାହିଁ। ସ୍କୁଲ ଭିତ୍ତିଭୂମି ସଜାଡ଼ିବା ସହ ଶିକ୍ଷକ ପଦ ପୂରଣ କରିବାକୁ ଦାବି ହୋଇଛି। ସେଇଟା ବଡ଼ ଦୁଃଖର ବିଷୟ, ବିଷୟ ଅନୁସାରେ ଶିକ୍ଷକ ନିଯୁକ୍ତି ନକରି ଏହି ପ୍ରକାର ପଦକ୍ଷେପ ନେବା ମୋ ମତରେ କାହିଁ ଏଇଟା ଠିକ୍ ନୁହେଁ ସରକାରଙ୍କ ପାଇଁ। ତେଣୁ ଆଗ ପ୍ରଥମ ହେଉଛି ଶିକ୍ଷକ, ଶିକ୍ଷକ ହେଲେ ଯାଇକିରି ହେବ। ସରକାର ଏ ପ୍ରକାର ଭିତ୍ତିଭୂମି ସଜାଡ଼ନ୍ତୁ, ବାହାରେ ସବୁ ବର୍ତ୍ତମାନ 20 କୋଟି ଟଙ୍କା ଖର୍ଚ୍ଚ କରି ସ୍କୁଲମାନଙ୍କରେ ବିଭିନ୍ନ ମାନର ସ୍କୁଲ ସବୁ କରୁଛନ୍ତି, ଯେଉଁଟାକି ସ୍ମାର୍ଟ ସ୍କୁଲ ବର୍ତ୍ତମାନ କୁହାଯାଉଛି। ତେଣୁ ସେଗୁଡ଼ା ସବୁ କରନ୍ତୁ, କିନ୍ତୁ ଆଗ ସବୁ ବିଷୟ ଅନୁସାରେ ଶିକ୍ଷକ ନିଯୁକ୍ତି କରନ୍ତୁ। ନା, ଆମର ଯାହା ଅଛି, ଆମର ବେସିକ୍ ଯାହା ବି ଗ୍ୟାପ୍ସ ଅଛି ଅଲରେଡ଼ି ଆଇଡେଣ୍ଟିଫାଏ କରୁଛନ୍ତି DEO, ତ ଦରକାର ପଡ଼ିଲେ ଆମର DMFରୁ ଗୋଟେ ରାଉଣ୍ଡ ଅଫ୍ ଟେମ୍ପରେରୀ ରିକ୍ରୁଟମେଣ୍ଟ ହେବ, ଆଉ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆଲାଉ କରିଛି ଆପଣ ରିଟାୟାର୍ଡ ଟିଚର୍ସ ବି ନେବାକୁ, ତ ସେ ଦିଗରେ ବି ଯେତଦୂର ସମ୍ଭବ ଭ୍ୟାକେନ୍ସି ଫିଲ୍ଅପ୍ କରିବାକୁ ଷ୍ଟେପ୍ସ ନିଆହେବ। ଆଣ୍ଡ ଇନ୍ ଗଭର୍ଣ୍ଣମେଣ୍ଟ ବି ଆପଣ ନୂଆ ସେଟ୍ ଅଫ୍ ଟିଚର୍ସ ବି ରିକ୍ରୁଟ୍ କରୁଛନ୍ତି, ୱିଚ୍ ମୋଷ୍ଟ ପ୍ରୋବ୍ଲି ଏଣ୍ଡ ଅଫ୍ ଦିସ୍ ଇୟର୍ ସୁଦ୍ଧା ପ୍ରାରମ୍ଭ ହୋଇଯିବ, ତ ଡେଫିନେଟ୍ଲି ଫ୍ୟୁଚର୍ରେ ଟିଚର୍ସଙ୍କର ଆପଣଙ୍କର ଷ୍ଟ୍ରେଙ୍ଥ ବି ଇମ୍ପ୍ରୁଭ୍ ହେବ। 106 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ୁଛନ୍ତି ଜଣେ ଶିକ୍ଷକ, ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ ସ୍ମାର୍ଟ ସ୍କୁଲରେ ପିଲାମାନଙ୍କୁ ଭବିଷ୍ୟତ କିଭଳି ହେବ ସ୍ମାର୍ଟ। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।